ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନୁ କୁରୁତ୍ କୁରୁତ୍ ଅମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ବରଗଡ଼ରୁ ବଲାଙ୍ଗୀର ଏନ୍ଏଚ୍ ଚାରଧାରିଆ ଧର୍ସା କରବାରକେ ଦୁଇ ନମ୍ବର ପର୍ଯ୍ୟାୟ ଜବରଦଖଲ ହଟାବାରକେ ମୂଲ ହେଇଛି। ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ଆର ବିଭାଗୀୟ ଅଫିସରମାନେ ଥାଇକରି ଉଚ୍ଛେଦ କରୁଛନ୍। ବସ୍ଷ୍ଟାଣ୍ଡ ପାଖେ ଥିବାର ଘର ଦୋକାନ ପାତି ଜେସିପି ମେସିନ୍ ଲଗାଇକରି ଭାଙ୍ଗୁଛନ୍। ଆଇନ ଶୃଙ୍ଖଳା ପରିସ୍ଥିତିକେ ସମ୍ଭଲାବାରକେ ଜହ ପୋଲିସ ଫୋର୍ସ ମୃତୟନ କରିଛନ୍। ହେଲେ ଭାଙ୍ଗବାର ତ କେନ୍ସିଭିଲ୍ ପରିସ୍ଥିତି ନାଇଁ ଉପଜି। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟା ମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।